କେମିତି ଅଛନ୍ତି? ମୁଁ ଭାବୁଥିବି ତୁମେ ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଭାବୁଥିବେ ଯେ ମୋ ଭିଡ଼ିଓ କାହିଁକି ଆସୁନଥିଲା। ବହୁତ କିଛି ପ୍ରୋବ୍ଲେମ୍ ଥିଲା, ସେଗୁଡ଼ାକୁ ସଲ୍ଭ କରିକି ଆଜି ଭାବୁଛି ଆଜି ଗୋଟେ ବ୍ଲଗ୍ କରିବି। ସେଥିପାଇଁ ବ୍ଲଗ୍ଟି ଆରମ୍ଭ କରିଛି। ଚାଲ ଆଜିକାର ବ୍ଲଗ୍କୁ ଆଗେଇ ନେଇଯିବା। ହାଏ ସାଙ୍ଗମାନେ, ମୋର କ୍ୟାମେରାରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଘରୁ ସିଧା ବାହାରିକି ସିଧା ବାଲଡିଆ ଡ୍ୟାମ୍ରେ ପହଞ୍ଚି ଯାଇଥିଲି। ବାଲଡିଆ ଡ୍ୟାମ୍ରେ ଯାଇକି ପହଞ୍ଚିଲି ଯେ ବହୁତ ଲୋକ ସେଠାରେ ଭିଡ଼ ଥିଲେ ଏବଂ ବହୁତ ଲୋକ ମଧ୍ୟ ସ୍ନାନ କରୁଥିଲେ। ସେଥିପାଇଁ ମୁଁ ମାନେ କ୍ୟାମେରାର ବି ଚାର୍ଜ ନଥିଲା ନା, ସେଥିପାଇଁ ମୁଁ ସିଧାସଳଖ ଆସିକି ତୁମମାନଙ୍କୁ ବାଲଡିଆ ଡ୍ୟାମ୍ ନିକଟରେ ପହଞ୍ଚାଇ ଦେଇଛି। ଏଇ ଦେଖନ୍ତୁ, ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ସିଧା ବାଲେଶ୍ୱର ଗୁଲେଇରୁ, ବାରିପଦା ବାଲେଶ୍ୱର ଗୁଲେଇରୁ ଯାଇକି ସିଧା ବାଲଡିଆ ଛକରେ ପହଞ୍ଚିବେ। ସେଇଠୁ ମାନେ 1 କିଲୋମିଟର ଦୂରରେ ବାଲଡିଆ ଡ୍ୟାମ୍ଟି ଅବସ୍ଥିତ। ଚାଲ ଆମେ ଯାଉଛେ, ତୁମେମାନେ ଦେଖନ୍ତୁ। ଏଇ ଏଇ ଜଷ୍ଟ ଏଇ ରଙ୍ଗାମାଟିଆ ଛକରୁ ଆମେ ବାହାରିକି ଆସିଲେ, ଏବେ ବାଲଡିଆ ଛକକୁ ଯାଉଛେ। ଚାଲନ୍ତୁ ଆମେ ଦେଖିବା। ସେଇଠି ପହଞ୍ଚିଗଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଏଇ ଦେଖିପାରୁଥିବେ, ଏଇ ଛକଟି ପହଞ୍ଚି ଆସିଲା। ଏଇ ଛକରୁ ସିଧା ଏଇ ବାଲଡିଆ ଡ୍ୟାମ୍କୁ ଯାଉଛେ। ତୁମେମାନେ ଦେଖିପାରୁଥିବ, ଏଇ ବାଲଡିଆ ଡ୍ୟାମ୍ର ଏଇ ଦୃଶ୍ୟଟିକୁ ଦେଖନ୍ତୁ, କେମିତି ଲାଗୁଛି ପ୍ଲିଜ୍ ନିହାତି ଗୋଟେ କମେଣ୍ଟ କରିବେ। ଏ ବାଲଡିଆ ଡ୍ୟାମ୍ଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଏଇ ବାଲଡିଆ ଗ୍ରାମରେ ଅବସ୍ଥିତ। ଏଠାରେ ବହୁତ ଲୋକ ଶୀତ ଦିନିଆ ଆଉ ବର୍ଷା ଦିନିଆ, ବେସିକାଲି ସେ ବର୍ଷା ଦିନିଆ ମାନେ ଉପଭୋଗ କରିବା ପାଇଁ ବେଶୀ ଲୋକ ଆସୁଛନ୍ତି। ଚାଲ ଏନ୍ଜୟ କରନ୍ତୁ। ମୁଁ ବି ଟିକେ ଏନ୍ଜୟ କରେ ଯାଇକି। ମୋ ସାଙ୍ଗକୁ କ୍ୟାମେରାଟା ଦେଇ ଦେଉଛୁ, ସିଏ କ୍ୟାମେରାମ୍ୟାନ୍ ହେଇଯାଉ ଟିକେ, ତାପରେ ମୁଁ ଟିକେ ଉପଭୋଗ କଲେ। ମାନେ ମୁଁ ଆଗରୁ ଆସିଥିଲି, କିନ୍ତୁ ଏମିତି କେବେ ଗାଧେଇ ନଥିଲି ନା, ସେଥିପାଇଁ ମୁଁ ମୋର ସାଙ୍ଗକୁ ଦେଇ ଦେଉଛି। ସିଏ କ୍ୟାମେରା ଧରୁ, ମୁଁ ଟିକେ ଉପଭୋଗ କରୁଛି। ଚାଲ ଏନ୍ଜୟ କରିବା। ସାଙ୍ଗମାନେ, ତୁମେ ବିଶ୍ୱାସ କରିବନି, ବେସିକାଲି ମାନେ ବିଭିନ୍ନ ମାନେ ଦୂର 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 ଜାଗାରୁ ମାନେ ଲୋକମାନେ ଏଇ ଡ୍ୟାମ୍କୁ ଦେଖିବାକୁ ଆସିଥାନ୍ତି। କାର୍ ଓ ମାନେ ବିଭିନ୍ନ ପ୍ରକାର ଇଏରେ ସେ ଆସିଥାନ୍ତି। ଆଉ ଏଇଟା ହେଉଛି ମୋର ସାଙ୍ଗ। ଦେଖନ୍ତୁ ସିଏ କେମିତି ଭିଡ଼ିଓ କରୁଥିଲା। ମୁଁ କିନ୍ତୁ ଗାଧୋଉଥିଲି ଯାଇଠି, ସିଏ କ୍ୟାମେରା ନେଇକି ଗଲାନି ଆଉ ଟିକେ ମନ ଦୁଃଖ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଶ୍ରାବଣ ମାସରେ ଆସନ୍ତୁ ବାଲଡିଆ ଡ୍ୟାମ୍କୁ। ମାନେ କିସ କହିବି, ମାନେ ପାଣି ପୁରା ଭରପୁର ଥିବ। ଏହା ସିଧା ସୀତାକୁଣ୍ଡକୁ ଲାଗିକି ଏଇ ଡ୍ୟାମ୍ଟି ଅଛି। ସେଥିପାଇଁ ମାନେ ବର୍ଷ ସାରା ମାନେ ବହୁତ ଲୋକ ମାନେ ଗୋଟେ ଦର୍ଶନୀୟ ସ୍ଥାନ ଭାବିକି ଆସନ୍ତି। ଆଉ ଚାଲ, ଆଉ ମାନେ କିସ କହନ୍ତି, ସେ ଉପରେ ଗୋଟେ ରାଜା ଘର ଅଛି। ସେଇଠି କିଛି ମାନେ ଜାଣିଥିବ ଆଜିକାଲି ସମାଜରେ କ'ଣ ଘଟୁଛି, ସେଥିପାଇଁ ପୋଲିସ ଯିବାକୁ ସେଇଠି ମନା କରିଛନ୍ତି। ସେଥିପାଇଁ ଆମେ ଗଲେନି। ସେଥିପାଇଁ ବାଲଡିଆ ଡ୍ୟାମ୍ଟିକୁ ଦେଖି ଖାଲି ମନକୁ ଉପଭୋଗ କରିନିଅନ୍ତୁ। ଆଉ କେବେ ଆସିଲେ ସେଇ ମହାରାଜ ପୂର୍ଣ୍ଣଚନ୍ଦ୍ର ଗଜପତି ରାଜଙ୍କର ଘର ଦ୍ୱାର ଦେଖେଇଦେବି ତୁମକୁ। ସିଏ କେଇଠି ରହୁଥିଲେ, କ'ଣ କରୁଥିଲେ, ସବୁ ଦେଖେଇଦେବି। ଆଉ ମାନେ ବିଶେଷ କାଲି ଏଇ ମାନେ ସେଇଠି ବହୁତ ମାନେ ସେଇଠି ଗୋଟେ ଏକ ଦୁର୍ଘଟଣା ଘଟି ଯାଇଥିଲା ନା, ସେଥିପାଇଁ ସେଇଠି ଯିବା ପାଇଁ ଏଲାଉ ନାହିଁ। ସେଥିପାଇଁ ଖାଲି ବାଲଡିଆ ଡ୍ୟାମ୍ ବୁଲି ଆସିଲେ, ନହେଲେ ମହାରାଜା ପୂର୍ଣ୍ଣଚନ୍ଦ୍ର। ଏଇ ଦେଖ ପିଲାଟି କେମିତି ଡେଉଁଛି। ମାନେ ଗଭୀର ଏତେ ନାହିଁନି, ଗଭୀର ଅଛି ଯେ କିନ୍ତୁ ଡର ଲାଗେ। ଆଉ ସେ ଭିତରେ କାଳେ କଣ୍ଟା ଫଣ୍ଟା ଥିବ, ମାନେ ସବୁ ପାଣି ଏଇଠି ଆସିକି ଜମୁଛି ନା, ସେଥିପାଇଁ। ଆଉ ହଉ ସାଙ୍ଗମାନେ, ଆଉ କ'ଣ କହିବ? ବାଲଡିଆ ଡ୍ୟାମ୍ ତ ଦେଖିଲେ। କେବେ ଆସିବ ଯଦି ମୋତେ କଣ୍ଟାକ୍ଟ କରିବ ସେତେବେଳେ, ଆଉ ମୁଁ ତୁମକୁ ନେଇକି ଆସିବି। ରହିଲି, ବାଏ।